ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ଗୋଟେ ପାର୍କ ଯିବା ପାଇଁ। ଆମେ ଯାଇ ପହଞ୍ଚିଗଲୁ ଷ୍ଟିଲ୍ ପ୍ଲାଣ୍ଟର ନେହେରୁ ପାର୍କରେ। ଆପଣ ଦେଖିପାରୁଥିବେ, ଇଏ ନେହେରୁ ପାର୍କର ଏଣ୍ଟ୍ରାନ୍ସଟା। ଆମେ ଏଣ୍ଟ୍ରାନ୍ସରେ ପଶିଲୁ। ପଶିବା ପୂର୍ବରୁ କିଛି ଫଟୋ ମଧ୍ୟ ସୁଟ୍ କଲୁ ଆଉ କିଛି ଛୋଟ ଛୋଟ ଭିଡ଼ିଓ ମୋର କ୍ଲିପ୍ ମଧ୍ୟ ନେଲୁ। ଆପଣ ଦେଖିପାରୁଥିବେ, ଇଏ ବହୁତ ସୁନ୍ଦର ପାର୍କ। ଅବଶ୍ୟ ପାର୍କରେ ଏତେ କିଛି ଜିନିଷ ନାହିଁ, ତଥାପି ଏ ଲୋକେସନ୍ ହିସାବରେ ଯେତିକି ପାର୍କରେ ଅଛି, ବହୁତ ଭଲ ଅଛି, ଚଳିବ, କିଛି ଖରାପ ନାହିଁ। ଛୋଟ ଛୋଟ ପିଲାମାନଙ୍କର କିଛି ଆକ୍ଟିଭିଟି ଅଛି ଆଉ ବହୁତ ଭଲ ଭଲ ସୁନ୍ଦର ଫୁଲ ଗଛ ମଧ୍ୟ ଅଛି। ସେ ଯାହା ବି ହଉ, ପାର୍କରେ ଆମେ ବୁଲାବୁଲି କଲା ଭିତରେ କେତେବେଳେ ସନ୍ଧ୍ୟା ହେଇଗଲା, ଆମେ ଆଉ ଜାଣିପାରିଲୁନୁ। ଆମେ ପାଖାପାଖି ବାଏ ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲୁ। ପାର୍କରେ ବୁଲିଲୁ, ପାର୍କର କିଛି ସୁନ୍ଦର ସ୍ପଟ୍ ସବୁ ବୁଲିକି ଦେଖିଲୁ, ଭଲ ଲାଗିଲା ଅବଶ୍ୟ ପାର୍କଟା। କିନ୍ତୁ ପାର୍କରେ ସବୁଠାରୁ ଗୋଟେ ଭଲ ଜିନିଷ ଥିଲା ଆଉ ସୁନ୍ଦର ସୁନ୍ଦର ଫୁଲ। କିଛି ସମୟ ମଧ୍ୟ ସେ ଫୁଲ ମଧ୍ୟରେ କାଟିଲୁ, ବହୁତ ଭଲ ଲାଗିଲା। ଆଉ ସବୁଠାରୁ ଗୋଟା ପୁରୁଣା ଫୁଲ ମୁଁ ପାଇଲି ପାର୍କରେ, ସେଗୁଡ଼ା ହେଉଛି ଗୋଟେ ହରଗୌରା ଫୁଲ। ତାକୁ ଆମେ ଓଡ଼ିଶାରେ ବହୁତ ଫେମସ୍ ଆଉ ବହୁତ ଭଲ ଲାଗେ ସେ ଫୁଲ। ଯାହା ବି ହଉ, ଏତେ ବର୍ଷ ପରେ ଗୋଟେ ପୁରୁଣା ଫୁଲକୁ ପାଇଲି ଆଉ କିଛି ସମୟ ପାର୍କରେ ବିତେଇଲି। ଆପଣ ଦେଖିପାରୁଥିବେ, ଇଏ ପାର୍କ ପାଖର କିଛି ସୁନ୍ଦର ସୁନ୍ଦର ଫୁଲର ଦୃଶ୍ୟ। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଆପଣ ନିହାତି ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲଟାକୁ ଟିକେ ଫଲୋ କରିବେ।